ओम शांति आज साकार महावाक्य छ दुई हजार चबिस मधुर सन्त शिव बाबा बगिचार मालिक अटा तेणु यही मालिक निकटको तुमे मालिमे भगन्धयुक्त फुल अर्थात् आत्मा म आव यही भुलगुडीको आण नै जि मौडि प्रश्न बाबा दृष्टि क्यों केही पिरि पडु କାହା ଉପରେ ପଡ଼ୁନାହିଁ ଉତ୍ତର ଯେଉଁମାନେ ଉତ୍ତମ ସୁଗନ୍ଧ ପ୍ରଦାନ କରୁଥିବା ଫୁଲ ସବୁ ଅଛନ୍ତି ବା ଅନେକ କଣ୍ଟାଗୁଡ଼ିକୁ ଫୁଲ କରିବାର ସେବା କରୁଛନ୍ତି ସେମାନଙ୍କୁ ଦେଖି ବାବା ଖୁସି ହୋଇଥାନ୍ତି ଏବଂ ସେଇମାନଙ୍କ ଉପରେ ହିଁ ବାବାଙ୍କର ଦୃଷ୍ଟି ପଡ଼ିଥାଏ କିନ୍ତୁ ଯେଉଁମାନଙ୍କର ବୃତ୍ତି ଖରାପ ଦୃଷ୍ଟି ଧୋକାବାଜ ସେମାନଙ୍କ ଉପରେ ବାବାଙ୍କର ଦୃଷ୍ଟି ବି ପଡ଼ିନଥାଏ ବାବା ତ କହିବେ ପିଲାମାନେ ନିଜେ ଫୁଲ ହୋଇ ଅନେକଙ୍କୁ ଫୁଲ କର ତେବେ ଯାଇ ତୁମକୁ ବୁଦ୍ଧିମାନ ମାଳି କୁହାଯିବ ଓମ୍ ଶାନ୍ତି ଭଗବାନ ବାବା ଅର୍ଥାତ୍ ବଗିଚାର ମାଲିକ ନିଜର ଫୁଲମାନଙ୍କୁ ଦେଖୁଛନ୍ତି କାରଣ ଅନ୍ୟ ସମସ୍ତ ସେବାକେନ୍ଦ୍ରରେ ତ ଫୁଲ ଏବଂ ମାଳି ଅଛନ୍ତି କିନ୍ତୁ ଏଠାକୁ ତୁମେ ବଗିଚାରୁ ମାଲିକଙ୍କ ନିକଟକୁ ଆସୁଛ ନିଜର ସୁଗନ୍ଧ ବିତରଣ କରିବା ପାଇଁ ତୁମେମାନେ ଫୁଲ ଅଟନା ତୁମେ ମଧ୍ୟ ଜାଣିଛ ଏବଂ ବାବା ମଧ୍ୟ ଜାଣିଛନ୍ତି ଯେ କଣ୍ଟାର ଜଙ୍ଗଲ ଅର୍ଥାତ୍ ବିକାରୀ ଦୁନିଆର ବୀଜ ରୂପ ହେଉଛି ରାବଣ ଏମିତି ଦେଖିବାକୁ ଗଲେ ତ ସାରା ବୃକ୍ଷର ବୀଜ ରୂପ ଜଣେ ହିଁ ଅଟନ୍ତି କିନ୍ତୁ ଫୁଲ ବଗିଚାକୁ କଣ୍ଟାର ଜଙ୍ଗଲରେ ପରିବର୍ତ୍ତନକାରୀ ତ କେହି ନିଶ୍ଚିତ ଥିବେ ସେ ହେଉଛି ରାବଣ ତେବେ ବିଚାର କର ବାବା ଠିକ୍ ବୁଝାଉଛନ୍ତି ନା ଦେବତାରୂପୀ ବଗିଚାର ବୀଜ ରୂପ ହେଲେ ବାବା ତୁମେ ଏବେ ଦେବୀ ଦେବତା ହେଉଛ ନା ଏକଥା ତ ସମସ୍ତେ ଜାଣିଛନ୍ତି ଯେ ଆମେ କେଉଁ ପ୍ରକାରର ଫୁଲ ଅଟୁ ଫୁଲମାନଙ୍କୁ ଅର୍ଥାତ୍ ଦିବ୍ୟ ଗୁଣଧାରୀ ଆତ୍ମାମାନଙ୍କୁ ଦେଖିବା ପାଇଁ ବାଘବାନ ବା ବଗିଚାର ମାଲିକ ଏଠାକୁ ଆସୁଛନ୍ତି ସେବାକେନ୍ଦ୍ରରେ ତ ମାଳିମାନେ ରହିଛନ୍ତି ନା ସେହି ମାଳିମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି ସ୍ଥୁଳ ଫୁଲ ବଗିଚାର ମାଳିମାନେ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି କାହାର ଦରମା ପାଞ୍ଚଶହ ଟଙ୍କା କାହାର ଏକ ହଜାର ଆଉ କାହାର ଦୁଇ ହଜାର ମୋଗଲ ଗାର୍ଡ଼େନର ମାଳି ନିଶ୍ଚିତ ଭାବରେ ବହୁତ ବୁଦ୍ଧିମାନ ହୋଇଥିବେ ତାଙ୍କର ଦରମା ମଧ୍ୟ ନିଶ୍ଚିତ ଅଧିକ ହୋଇଥିବ ଏହି ଈଶ୍ୱରୀୟ ପରିବାର ମଧ୍ୟ ବହୁତ ବିଶାଳ ବଗିଚା ସଦୃଶ ଅଟେ ଏଥିରେ କ୍ରମାନୁଯାୟୀ ଅନେକ ପ୍ରକାରର ମାଳି ରହିଛନ୍ତି ଯିଏ ବହୁତ ଭଲ ମାଳି ସେ ବଗିଚାକୁ ମଧ୍ୟ ସୁନ୍ଦର ଭାବରେ ସୁଶୋଭିତ କରିଥାନ୍ତି ସୁନ୍ଦର ସୁନ୍ଦର ସୁଗନ୍ଧିତ ଫୁଲ ଗଛ ଲଗାଇଥାନ୍ତି ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡ଼ନ କେତେ ସୁନ୍ଦର ଏହି ସୃଷ୍ଟି ରୂପୀ ବଗିଚା ହେଉଛି ବହୁତ ବିଶାଳ ବଗିଚା ଏହି ବଗିଚାର ଜଣେ ହିଁ ମାଲିକ ଅଟନ୍ତି ଏହି କଣ୍ଟାର ଜଙ୍ଗଲର ବିଜେ ହେଉଛି ରାବଣ ଓ ଫୁଲର ବଗିଚାର ବିଜୟ ହେଉଛନ୍ତି ଶିବ ବାବା ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ ରାବଣଠାରୁ ସମ୍ପତ୍ତି ମିଳିନଥାଏ ରାବଣ ତ ଅଭିଶାପ ଦେଇଥାଏ ଯେତେବେଳେ ଶ୍ରାପିତ ହୋଇଯାଉଛନ୍ତି ସେତେବେଳେ ସମସ୍ତେ ସୁଖଦାତା ବାବାଙ୍କୁ ମନେ ପକାଇଥାନ୍ତି ବାବା ହେଉଛନ୍ତି ସଦା ସୁଖଦାତା ମାଳି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଥାନ୍ତି ବଗିଚାର ମାଳିମାନେ କିପରି ଛୋଟ ଛୋଟ ବଗିଚା ତିଆରି କରୁଛନ୍ତି କେଉଁ କେଉଁ ପ୍ରକାରର ଫୁଲ ଅଛି ସେ କଥା ବିଚାର କରୁଛନ୍ତି କେବେ କେବେ ବହୁତ ଭଲ ଭଲ ମାଳି ମଧ୍ୟ ଆସିଥାନ୍ତି ତାଙ୍କର ଫୁଲର ସାଜସଜ୍ଜା ବହୁତ ଭଲ ହୋଇଥାଏ ଏହା ଦେଖି ବଗିଚାର ମାଲିକ ବହୁତ ଖୁସି ହୋଇଥାନ୍ତି ଓହୋ ଏହି ମାଳିତ ବହୁତ ଭଲ ଭଲ ଆତ୍ମାରୂପୀ ଫୁଲକୁ ଆଣିଛନ୍ତି ଇଏ ହେଉଛନ୍ତି ବେହଦ୍ର ପିତା ବେହଦର ବାବାଙ୍କର ପ୍ରତ୍ୟେକ କଥା ବେହଦ ତୁମେମାନେ ଅନ୍ତର୍ମନରେ ଜାଣୁଛ ଯେ ବାବା ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି ଅଧାକଳ୍ପ ରାବଣ ରାଜ୍ୟ ଫୁଲ ବଗିଚାକୁ ରାବଣ ହିଁ କଣ୍ଟାର ଜଙ୍ଗଲ କରିଦେଉଛି ଜଙ୍ଗଲରେ ତ କଣ୍ଟା ହିଁ କଣ୍ଟା ଥାଏ କଣ୍ଟା ବହୁତ ଦୁଃଖ ଦେଇଥାଏ ବଗିଚାରେ ଗୋଟିଏ ମଧ୍ୟ କଣ୍ଟା ନଥାଏ ପିଲାମାନେ ଜାଣିଛନ୍ତି ରାବଣ ଦେହ ଅଭିମାନ କରିଦେଉଛି ସବୁଠାରୁ ବଡ଼ କଣ୍ଟା ହେଲା ଦେହ ଅଭିମାନ ବାବା ରାତ୍ରିରେ ବୁଝାଇଥିଲେ କାହାର କାହାର ସମ୍ପୂର୍ଣ୍ଣ କାମି ଦୃଷ୍ଟି ରହିଛି ତ ଆଉ କାହାର ଆଂଶିକ କାମି ଦୃଷ୍ଟି ରହିଛି କେହି କେହି ନୂଆ ନୂଆ ଆସିବା ସମୟରେ ବହୁତ ତୀବ୍ର ପୁରୁଷାର୍ଥ କରିଥାନ୍ତି ଭାବନ୍ତି କେବେ ହେଲେ ବି ବିକାରଗ୍ରସ୍ତ ହେବୁ ନାହିଁ पवित्र रह समय शमशानी वैराग्य आसिए घर घरको गले अपवित हु दृष्टिवृत्ति खराब हुठाको जिउ को बहुत भए फुल भा बाबा पाखुसिथा बाबा बहुत भन्नु फुल मालि अर्थात ब्राह्मणी आस किदि बाबा ए र फुल अटा बाबा त अन्तर्यामी नुहन् माली प्रत्येक चाहिँ विषय बाबा यहाँको दृष्टि ठीक नै यहाँ चाहिँ राजकीय नुहेँ यहाँ चलनी दस कोडिए पर्सेन्ट परिवर्तित हुन्छ मुख्य कर्मेन्द्र हेर्नु आखि की बहुत धोका दिए भगवान को अर्थात निमित्त ब्राह्मणी बाबा को आसी सबै कथा जा आवश्यक बाबा प्रत्येकको को तुमे म केही प्रकार र फुल आनि छ केही गोलाप केही मोती आउ केही त अरख सदृश गुणहीन आत्मा को आसार बहुत खबरदार रही जंगल अर्थात अर्थात् दुनिया को गले पुणी पहि छाउँी जाइ बाबा देखिथाहा केही प्रकार र फुल अटे मभरि जि मासीभूत गरिदेउँछ जहाद्वारा माध्यटा सदुश हुन्छ बगिचार मालिक अर्थात बाबा आसे प्रत्येक को बगिचाको देखिथा बगिचाको सुसजित गरि पानी खबरदार रुह दूर दूरक चाला नचित बहुत पश्चाताप को पऱ्यो बाबा लक्ष्मी नारायण ना गरेको आसि तेबे लक्ष्मी नारायण न ना नहु चाकर निज को निरीक्षण को ମୁଁ ଏଭଳି ଉଚ୍ଚ ପଦ ପାଇଁ ଯୋଗ୍ୟ ହୋଇଛି ତୁମେମାନେ ଏକଥା ତ ଜାଣିଛ ଯେ କଣ୍ଟାରୂପି ଜଙ୍ଗଲର ବିଜେ ହେଉଛି ରାବଣ ଓ ଫୁଲ ବଗିଚାର ବିଜେ ହେଉଛନ୍ତି ରାମ ଏହିସବୁ କଥା ବାବା ବସି ବୁଝାଉଛନ୍ତି ବାବା ବିଦ୍ୟାଳୟରେ ଦିଆଯାଉଥିବା ପାଠପଢ଼ାର ମହିମା କରୁଛନ୍ତି କହୁଛନ୍ତି ସେ ପାଠପଢ଼ା ମଧ୍ୟ ଉତ୍ତମ ଅଟେ କାରଣ ତାହା ରୋଜଗାରର ଉତ୍ସ ଅଟେ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଥାଏ ଏହା ମଧ୍ୟ ପାଠଶାଳା ଏଠାରେ ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଅନ୍ୟ କୌଣସି ପାଠଶାଳାରେ ଏଭଳି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ ତୁମର ଏକମାତ୍ର ଲକ୍ଷ୍ୟ କିପରି ନିଜକୁ ନରରୁ ନାରାୟଣ କରିବା ଭକ୍ତି ମାର୍ଗରେ ବହୁତ ଲୋକ ସତ୍ୟନାରାୟଣଙ୍କ କଥା ଶୁଣାଇଥାନ୍ତି ପ୍ରତି ମାସରେ ବ୍ରାହ୍ମଣଙ୍କୁ ଡାକିଥାନ୍ତି ବ୍ରାହ୍ମଣମାନେ ଗୀତା ଶୁଣାଇଥାନ୍ତି ଆଜିକାଲି ତ ପ୍ରକୃତ ବ୍ରାହ୍ମଣ କେହି ନାହାନ୍ତି କିନ୍ତୁ ତଥାପି ସମସ୍ତେ ଗୀତା ଶୁଣାଉଛନ୍ତି ତୁମେମାନେ ହେଉଛ ପ୍ରକୃତ ବ୍ରାହ୍ମଣ ସତ୍ୟ ପିତାଙ୍କର ସନ୍ତାନ ତୁମେ ହିଁ ସତ୍ୟ କଥା ଶୁଣାଉଛ ସତ୍ୟନାରାୟଣଙ୍କ କଥା ଅମର କଥା ତୃତୀୟ ନେତ୍ରର କଥା ମଧ୍ୟ ରହିଛି ଭଗବାନ ବାଚ ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି ଦୁନିଆର କଥାକାରମାନେ ସମସ୍ତଙ୍କୁ ଗୀତା ଶୁଣାଉଛନ୍ତି କ'ଣ ତା ଦ୍ଵାରା କେହି ରାଜା ହୋଇଛନ୍ତି କି

ଭିନ୍ନ ଭିନ୍ନ ପ୍ରକାରର ମାଳି ରହିଛନ୍ତି ତେବେ ସେବା ନ କଲେ ଭଲ ଫୁଲ କେମିତି ହେବ ପ୍ରତ୍ୟେକ ନିଜର ଅନ୍ତର୍ବନକୁ ପଚାରିବା ଦରକାର ଯେ ମୁଁ କେଉଁ ପ୍ରକାରର ଫୁଲ ଅଟେ କେଉଁ ପ୍ରକାରର ମାଳି ଅଟେ ଏଥିପାଇଁ ପିଲାମାନଙ୍କୁ ବିଚାରସାଗର ମନ୍ଥନ କରିବାକୁ ହେବ ବ୍ରାହ୍ମଣୀ ଅର୍ଥାତ୍ ନିମିତ୍ତ ଟିଚର୍ ଜାଣିଛନ୍ତି ମାଳି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଥାଆନ୍ତି ନା केही केही बहुत भलमासिथाहा जहाँको बहुत बड सुंदर बगिचा थाए भलमाली भल बगिचाति भल भल फुल आसिथा जौँ को देखि हृदय आनन्दित हु साधारण फुल नै आसिचार मालिक बुझिजाने जे इ के पद पाए अल्प समय अझ गोटे गोट कन्टाको फुलकै परिश्रम पढु

ବାବା କହୁଛନ୍ତି ଯଦି ମୋତେ ମନେ ପକାଇବ ନାହିଁ ତେବେ ଫୁଲ କେମିତି ହେବ ଯୋଗ କରିଦେଲେ ତ ପାପ ନାଶ ହେବ ତେବେ ଯାଇ ତ ଫୁଲ ହୋଇ ପୁଣି ଅନ୍ୟକୁ ମଧ୍ୟ ଫୁଲ କରିପାରିବ ଏହିଭଳି କଲେ ତୁମେ ମାଳିପୋଦବାଚ୍ୟ ହୋଇପାରିବ ବାବାଙ୍କୁ ମାଳିମାନଙ୍କର ଆବଶ୍ୟକତା ରହିଛି କେହି ମାଳି ଅଛନ୍ତି କି ନିଜେ କାହିଁକି ମାଳି ହୋଇପାରିବ ନାହିଁ ସବୁ ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ ନା प रे बहुत उत्साह दरकार सेवा करबा पई बहुत उल्लास रहीबा दरकार बंधन मुक्त हेबा पई मेहनत करबा आवश्यक जहाँको सहित बहुत स्नेह थाए दिया जाय कि बाबांको सेवा बाबामते जे पर्यंत निजे फुल हु अन्यको फुल नकरिछ तेबे उच्च पद किपरि पाइबो तुमको पाव तुमु एकैस पई उच्च पद मिलु ସେଠାରେ ମହାରାଜା ରାଜା ବଡ଼ ବଡ଼ ସାହୁକାର ମଧ୍ୟ ରହିବେ ପୁଣି କ୍ରମାନୁଯାୟୀ ଛୋଟ ସାହୁକାର ଏବଂ ପ୍ରଜା ମଧ୍ୟ ରହିବେ ସେଥିମଧ୍ୟରୁ ମୁଁ କ'ଣ ହେବି ଯିଏ ନିଜେ ପୁରୁଷାର୍ଥ କରିବେ ସିଏ ହିଁ କଳ୍ପକଳ୍ପାନ୍ତର ଉଚ୍ଚ ପଦ ପାଇବେ ତେଣୁ ସମ୍ପୂର୍ଣ୍ଣ ବୁଦ୍ଧି ବଳ ଲଗାଇ ପୁରୁଷାର୍ଥ କରିବାକୁ ପଡ଼ିବ ନରରୁ ନାରାୟଣ ହେବା ଉଚିତ ଯିଏ ଭଲ ପୁରୁଷାର୍ଥୀ ହୋଇଥିବେ ସିଏ ହିଁ ଏହିସବୁ କଥାକୁ କାର୍ଯ୍ୟକାରୀ କରିବେ ପ୍ରତିଦିନ ଲାଭ କ୍ଷତିର ହିସାବ ରଖିବା ଉଚିତ ବର୍ଷକରେ ଥରେ ନୁହେଁ ପ୍ରତିଦିନ ନିଜର ଲାଭ କ୍ଷତିର ହିସାବ ରହିବା ଆବଶ୍ୟକ କ୍ଷତି ହେବା ଉଚିତ ନୁହେଁ ଯଦି ଘାଟା ହେଲା ତେବେ ଥାର୍ଡ଼ କ୍ଲାସ୍ ପଦ ପାଇବେ ସ୍କୁଲରେ ମଧ୍ୟ କ୍ରମାନୁଯାୟୀ ରହିଥାନ୍ତି ନା ମଧୁର ସନ୍ତାନମାନେ ଜାଣିଛନ୍ତି ସୃଷ୍ଟି ରୂପୀ ବୃକ୍ଷର ବିଜୟ ହେଉଛନ୍ତି ବାବା ଯାହାଙ୍କର ଆଗମନରେ ଆମ ଉପରେ ବୃହସ୍ପତିର ଦଶା ରହୁଛି ପୁଣି ରାବଣ ରାଜ୍ୟ ଆସିଲେ ରାହୁ ଦଶା ଆସିଯାଉଛି ତାହା ହେଉଛି ସର୍ବୋତ୍ତମ ଦଶା ଏହା ହେଉଛି ସର୍ବକନିଷ୍ଠ ଦଶା ରାବଣ ଶିବାଳୟକୁ ଏକଦମ ବେଶାଳୟ କରିଦେଉଛି ଏବେ ତୁମମାନଙ୍କ ଉପରେ ବୃହସ୍ପତିର ଦଶା ରହିଛି ପ୍ରଥମେ ବୃକ୍ଷ ନୂଆ ହୋଇଥାଏ ପୁଣି ଅଧା ସମୟ ଅତିକ୍ରାନ୍ତ ହେଲା ପରେ ପୁରୁଣା ହୋଇଥାଏ ବାଗୱାନ ଅର୍ଥାତ୍ ବଗିଚାର ମାଲିକ ମଧ୍ୟ ଅଛନ୍ତି ଏବଂ ଏଠାରେ ଥିବା ମାଳିମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ପ୍ରତ୍ୟେକ ମାଳି ମାଲିକଙ୍କ ପାଖକୁ ଫୁଲ ନେଇ ଆସୁଛନ୍ତି କେହି କେହି ଏଭଳି ଭଲ ଫୁଲ ଅର୍ଥାତ୍ ଦିବ୍ୟଗୁଣ ସମ୍ପୂର୍ଣ୍ଣ ଆତ୍ମାକୁ ନେଇ ଆସୁଛନ୍ତି ଯେଉଁମାନେ କି ବାବାଙ୍କ ସହିତ ମିଶିବା ପାଇଁ ବଡ଼ ଆତୁର ହୋଇଥାନ୍ତି ବିଭିନ୍ନ ଯୁକ୍ତି ରଚନା କରି କନ୍ୟାମାନେ ଆସୁଛନ୍ତି ସେଭଳି ଫୁଲକୁ ଦେଖି ବାବା କୁହନ୍ତି ବହୁତ ସୁନ୍ଦର ଫୁଲ ଆଣିଛ ଯଦିଓ ମାଳି ସେକେଣ୍ଡ କ୍ଲାସ୍ର ହୋଇଥାନ୍ତି କିନ୍ତୁ ଆଣିଥିବା ଫୁଲ ଫାଷ୍ଟ କ୍ଲାସ୍ ହୋଇଥାନ୍ତି ଯେଉଁମାନେ କି ବିଶ୍ୱର ମାଲିକ କରୁଥିବା ବାବାଙ୍କ ସହିତ ମିଶିବା ପାଇଁ ବଡ଼ ଉତ୍କଣ୍ଠା ପ୍ରକାଶ କରିଥାନ୍ତି ଘରେ ମାଡ଼ ଖାଇବା ସମୟରେ ମଧ୍ୟ କହିଥାନ୍ତି ଶିବ ବାବା ମୋତେ ରକ୍ଷା କର ସେମାନଙ୍କୁ ହିଁ ପ୍ରକୃତ ଦ୍ରୌପଦୀ କୁହାଯିବ ଯାହା ଅତିକ୍ରାନ୍ତ ହୋଇଗଲା ତାହାର ପୁଣି ପୁନରାବୃତ୍ତି ହେବ କାଲି ତୁମେ ବାବାଙ୍କୁ ଡାକୁଥିଲ ଆଜି ବାବା ଆସି ରକ୍ଷା ପାଇବାର ଉପାୟ ବତାଉଛନ୍ତି କହୁଛନ୍ତି ପିଲାମାନେ ପ୍ରତିଦିନ ଜ୍ଞାନର ଭୁଁ ଭୁଁ କର ତୁମେ ହେଉଛ ଭ୍ରମରୀ ସେ ହେଉଛନ୍ତି ପତଙ୍ଗ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଜ୍ଞାନର ହୁଁ ହୁଁ କରିଚାଲ କୁହ ଭଗବାନୁ ବାଜ କାମ ମହାଶତ୍ରୁ तापर विजय प्राप्त कले विश्वर मालिक हुबला कथा हृदयको छुइजाए द्वारा एकदम थाइ कहन् ठिक अझ तुमे जा ए जीवनतियारी बाबा मो भाग्य नै किन तुमे त जाओ एपरि द्रौपदी मन्धन थबा डाकुँदै बाबा समस्तको लेख्ने तुमे भ्रमरी भे ज्ञान र भुँ भुँ केही केही एभरि स्त्री मध्यहाँको सुप पुतना कुरा पुरुष त भुँ भुँ गरिडा सदृश विकार विना पार मालिक पाखु यही भिन्न भिन्न प्रकार फुल अर्थात आत्मा जहाँ की न कहिले भल केही केही एभली कन्या कन्टा सदश अर्थात् विकारी हुन्छ

କୃଷ୍ଣଙ୍କୁ ମଧ୍ୟ ଶ୍ୟାମ ସୁନ୍ଦର କହିଥାନ୍ତି କୃଷ୍ଣଙ୍କୁ କଳା କରିଦେଇଛନ୍ତି ରାମଙ୍କୁ ନାରାୟଣଙ୍କୁ ମଧ୍ୟ କଳା ଦର୍ଶାଇଛନ୍ତି ଏହାର ଅର୍ଥକୁ କିଛି ବି ବୁଝି ନାହାନ୍ତି ତୁମ ପାଖରେ ଥିବା ନାରାୟଣଙ୍କ ଚିତ୍ର ଗୋରା ଏହା ହିଁ ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମେ କ'ଣ କଳା ନାରାୟଣ ହେବ କି ମନ୍ଦିରରେ ଯେ ମୂର୍ତ୍ତି ତିଆରି କରିଛନ୍ତି ସେମାନେ ଏଭଳି ନଥିଲେ ବିକାରଗ୍ରସ୍ତ ହେବା ଦ୍ୱାରା କଳା ମୁହଁ ହୋଇଯାଇଥାଏ ଅର୍ଥାତ୍ ଆତ୍ମା କଳା ହୋଇଗଲା आइरन एज अर्थात अर्थात् को गोल्डेन एज अर्थात् सत्य जुगार अनार पक्षी हेार काली वाली कह जाए केते भयंकर रूप दर्शाइन न कहिले भल बाबा पहिला एसबु एस भक्ति मार्ग मर्ग तुमको ज्ञान मार्ग प्राप्त हुन्छ मीठा मीठा मिठा शिखिलथे सन्त प्रति माता पिता मातापिता बापदाको मधुर स्नेह स्नेहसम्पन्न शुभेच्छा एवं सुप्रभात आत्मिक पिताको आत्मिक सन्तु नमस्ते आम आत्मिक सन्तर आत्मिक पिता नमस्ते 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 धारणा मुख्य सारांश एक नम्बर निजर उड्वार डेणा मुक्त परिश्रम हेबो मुक्त होई बुद्धिमान माळी मालिहेवा पडिबो कंटा कन्टाको फुल गरेवा दुई नम्बर निजे निजको देखेको मते सुगन्धयुक्त फुल हो मोर मनोभाव शुद्ध अझ मोर दृष्टि धोका देउ नहित निजर चाहिँ हिसाब रखि दुर्बलता गुड़ी को गुड्नु बाह्र बा। गरिदेवारदान स्वराज्य अधिकार निशा एवं निश्चय आधार रे सर्वदा शक्तिशाली हुजी निरन्तर जोगी, जोगी हु

ଏହି ନିଶ୍ଚୟ ଏବଂ ନିଶା ଆଧାରରେ ଶକ୍ତିଶାଳୀ ହୋଇ ମାୟାଜିତ୍ ତଥା ଜଗିତ୍ ହୁଅ ତାହେଲେ ସହଜ ଯୋଗୀ ଏବଂ ନିରନ୍ତର ଯୋଗୀ ହୋଇଯିବ ସ୍ଲୋଗାନ ଯଦି ଲାଇଟ୍ ହାଉସ୍ ଅର୍ଥାତ୍ ବତିକର ହୋଇ ନିଜର ମନବୁଦ୍ଧି ଦ୍ୱାରା ଚତୁର୍ଦ୍ଦିଗର ଆଲୋକ ବିଛୁରିତ କରିବା ସେବାରେ ବ୍ୟସ୍ତ ରହିବ ତେବେ କୌଣସି କଥାରେ ଭୟ ଲାଗିବ ନାହିଁ ଓମ୍ ଶାନ୍ତି